ଯୋଉଥିରେ କି ଯୋଉ ଦଲାଲ ନାହାନ୍ତି ବା ମଧ୍ୟସ୍ଥି ନାହାନ୍ତି ତାକୁ କୁହାଯାଏ ଜେନେରିକ। ଯୋଉ ଜାଗାରେ ସେଟା ହଉଛି ଔଷଧ ତିଆରି ହଉଛି ଆଉ ଯୋଉ ଖାଉଟି ଯୋଉଟା ସେଟାକୁ କିଣୁଛନ୍ତି ତା ମଧ୍ୟରେ ତାର ଦାମଟା ବହୁତ ଗୁଣ ବଢିଯାଏ। ତିଆରି ହେଲା ମନେକର ଗୋଟେ ଜାଗାରେ 10 ଟଙ୍କାରେ, ତାପରେ ସେଠୁ ଆସିଲା ଭିତରେ ଷ୍ଟକିଷ୍ଟ ହେଲେ, ସେ ରିପ୍ରେଜେଣ୍ଟେଟିଭ ହେଲେ, ଆଡଭର୍ଟାଇଜମେଣ୍ଟ ହେଲେ ବା କମିଶନ କାରବାର ଯୋଉ ଚାଲେ ତା ପାଇଁକା ହେଲା, ସେ ସବୁଥିରେ କଣ ତା ଦାମ ତ 10 ଟଙ୍କା ଥାଏ ସେଟା 100 ଟଙ୍କା ହେଇଯାଏ। ସେଥିପାଇଁ ତ ଏଇ ଜନୌଷଧି କରାଗଲା। କିନ୍ତୁ ସେଇ ଜାଗାରେ ବେଳେବେଳେ କଣ ଦେଖାଯାଉଛି ସେମାନେ ଅନ୍ୟ ଔଷଧକୁ ଆଣି ରଖି ଦଉଛନ୍ତି। ମାନେ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରରେ ଆପଣ ଅନେକ ସମୟ ଦେଖିବେ ସେଠି ହଉଛି ଅନାମଧେୟ ଗୁଡା ଥିବ ଯାହାର ଦାମ ପ୍ରକୃତରେ ଭଲ ଭଲ କମ୍ପାନୀ ଯାହା ଦାମ ରଖିଥିବେ 50 ଟଙ୍କା ତାକୁ ସେମାନେ 200 ଟଙ୍କା ହେଇଯାଇଥିବ ଆଉ ତାକୁ ସେମାନେ କିଛି କମେଇ ଦେଇକି 150 ଟଙ୍କା ଦେଇଦଉଛନ୍ତି। ଲୋକ ଭାବୁଛନ୍ତି ଆମକୁ କମେଇ ଦିଆଗଲା, ନାଇଁ ସେମାନେ ଦେଖିବେ ଯଦି ଜନୌଷଧି ଲେଖେ ସେଇଟା ହିଁ ପ୍ରକୃତ ଜେନେରିକ। ଜେନେରିକ କହିଲେ ସେଇଟା ଯୋଉଟା ଦାମଟା କମ ମୁଦ୍ରଣ ହେଇଥିବ, ମାନେ ମୂଲ୍ୟ ତିଆରି ହଉଛି ସେଇ ପାଖାପାଖି ମୂଲ୍ୟ ହିଁ ମୁଦ୍ରଣ ହେଇଥିବ। କିନ୍ତୁ ଯଦି ତାদের ଜେନେରିକ ବୋଲି କୁହାହବ କିନ୍ତୁ ତାদের ଦାମଟାକୁ 10 ଟଙ୍କା ଜାଗାରେ ଲେଖା ହବ 200 ଟଙ୍କା ଲେଖା ହେଇଥିବ, ତାହେଲେ ସେଟା ଜେନେରିକ ନୁହେଁ।